ତ ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀର ଏଟା ଚାପ୍ଟର 1 ଅଛି, ଯୋଉଟା ଅଛି ସେଟ୍ ଅଛି। ତ ଆଜି ଆମେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପଢିବା, କିନ୍ତୁ ଆଗକୁ ଆର ବହୁତ ଡିମାଣ୍ଡ ଅଛି। ଆମେ ଯେତେବେଳେ ନବମ, ଦଶମ ବା +2 କୁ ଯିବା, ତ ଆମେ ଏଇ ସେଟ୍ ହିଁ ପଢିବା, କିନ୍ତୁ ସେତେବେଳେ ସେଠି ଆଉ ବେସିକ କହିବା ନାହିଁ। ତ ସେତେବେଳେ ଆମେ ବେସିକ ମାନେ ସେତେବେଳେ ପଢିବା ପାଇଁ ଆମକୁ ଫାଷ୍ଟ ବେସିକ ଜାଣିଥିବା ଦରକାର, ତାପରେ ଯାଇ ବୁଝିବା କି ଆଗକୁ ଯୋଉଟା ସବୁ ହବ। ତ ଏବେ ଦେଖିବା ଫାଷ୍ଟ ସେଟ୍ କଣ। ତ ସେଟ୍ ହଉଛି କଣ? ଏଠି ମୁଁ ଡେଫିନେସନ ଲେଖିଛି। ସେଟ୍ ହଉଛି ଏକ ସମୂହ। ସମୂହ ମାନେ କଣ? ଆମେ ଏକରୁ ଅଧିକ ଜିନିଷ ନେଲେ ବା ଧର ମୋ ପାଖରେ ସମୂହ ମାନେ କଣ କହିବି, ମୋ ପାଖରେ ଚାରିଟା ପେନ୍ ଅଛି, ଇଏ ଗୋଟେ ସମୂହ ହେଲା, ପେନ୍ ର ସମୂହ। ସମୂହ ମାନେ କଣ? ଏକରୁ ଅଧିକ ଜିନିଷର କଲେକ୍ସନ। ଓକେ, ତାପରେ କଣ କହୁଛି? ଯାହାର ଉପାଦାନ ମାନେ ସ୍ପଷ୍ଟ ଭାବେ ନିର୍ଦ୍ଧାରିତ ଥାନ୍ତି। ମୁଁ ସମୂହ ବନଉଛି, କିନ୍ତୁ ମୁଁ ଜାଣିନି କାହାର ବନଉଛି, ତ ମୁଁ କଣ କହିବି? ତ ସେଥିପାଇଁ ଫାଷ୍ଟ କଣ କହୁଛି? ସେଟ୍ ହଉଛି ଗୋଟେ ସମୂହ ହେଇଥିବ ଆଉ ଯୋଉ ଉପାଦାନ ମାନଙ୍କୁ ନେଇକି ସମୂହ ବନେଇଥିବି। ଯେମିତି ମୁଁ କହିଲି, ପେନ୍ ମାନଙ୍କୁ ନେଇ ସମୂହ ବନଉଛି। ମୋ ପାଖରେ ଚାରିଟା ପେନ୍ ଅଛି, ମୁଁ କହିଲି ପେନ୍ ର ସମୂହ। ତ ମାନେ କଣ? ମୁଁ ଜାଣିଲି ଉପାଦାନ ମାନେ କିଏ? ପେନ୍ ହେଇଥିବେ। ତ ସେମିତି ଅର୍ଥାତ୍ କେହି ବି ଦେଖିଲେ ସହଜରେ କହିପାରିବେ କେଉଁଠି ସେଇ ସେଟ୍ ର ଅଂଶ ଓ କେଉଁଠି ନୁହଁ। ମାନେ ମୁଁ ଧର ନା କହିବି ଗୋଟେ ସମୂହ ବନେଇଲି, ଗୋଟେ ସମୂହ ଧର ବନଉଛି ସପ୍ତାହର ସମୂହ। ତ ଆର ଆ ଭିତରେ ମାନେ କଣ ଉପାଦାନ ଅଛନ୍ତି? ଯୋଉ ବାର ମାନେ, ତ ସାତଟା ବାର ଅଛନ୍ତି, ସେମାନେ କଣ ହେଲେ? ଆର ଉପାଦାନ ହେଲେ। ତ ମୁଁ ଯେତେବେଳେ ସେଟ୍ ଲେଖିବି, ତ ଫାଷ୍ଟ କଣ କରିବି ନା ଏଠି କର୍ଲି ବ୍ରାକେଟ ରେ ଷ୍ଟାର୍ଟ କରିବି। ଓକେ, ତ ସପ୍ତାହର 7 ଦିନଙ୍କର ସମୂହ ଲେଖିବି। ତ ମୁଁ କେମିତି ଲେଖିବି? ଯେତେବେଳେ ମତେ ଜଣେ କହିବ ସେଟ୍ ଲେଖ, ସେଟ୍ ଶୁଣିଲା ମାନେ, ସେଟ୍ ମାନେ ପ୍ରଥମେ ଗୋଟେ କର୍ଲି ବ୍ରାକେଟ ଦେଇ ଷ୍ଟାର୍ଟ ହେଇଥିବ, ତା ଭିତରେ ଉପାଦାନ ଥିବ। ଏବେ ମୁଁ କହିଲି ସପ୍ତାହର 7 ଦିନର ସମୂହ ବା ସେଟ୍। ତ ପ୍ରଥମ ଦିନ ମୁଁ ଲେଖିଲି, ଇଏ ହେଲା କଣ? ଗୋଟିଏ ବା ଉପାଦାନ ହେଲା, ତା ପାଖରେ ତା ମଝିରେ କମା ଦେଲି। ପୁଣି ସେକେଣ୍ଡ ଡେ ଲେଖିବି, ଏମିତି କମା ଦେବି। ଗୋଟାଏ ଉପାଦାନ ଲେଖିଲି, ତାକୁ ଅଲଗା ଠାରୁ ଯଦି ମୁଁ ଏଠି କମା ନ ଦେଲି, ତ ଏଇଟା ମିଶିଯିବ। ତ ସେଥିପାଇଁ ମୁଁ କଣ କଲି ନା ଦିଟା ସଂଖ୍ୟା ଅଛି ବା ଦିଟା ଜିନିଷ ଅଛି, ତା ମଧ୍ୟରେ କମା ଦେଲେ ମୁଁ ଜାଣିପାରିଲି ଇଏ ଅଲଗା, ଇଏ ଅଲଗା। ତ ସେମିତି ଥାର୍ଡ ଲେଖିଲି। ବାସ୍, ଲେଖିଦେଲି। ଏବେ ମୋର ଏଠି ଉପାଦାନ ସରିଗଲା, ତ ମୋର ଏଠି ଆଉ କମା ଦେବା ଦରକାର ଅଛି କି? ଏଟା ଜାଣିପାରୁଛି ନା ଇଏ ହେଲା ଫ୍ରାଇଡେ, ଇଏ ସଟରଡେ। ତ ଯଦି ଏଠି କମା ନ ଦେଇଥାନ୍ତି, ଏଥିରେ ମିଶି ଯାଇଥାନ୍ତେ, କିନ୍ତୁ ଏଠି ମୋର କମା ଦେବା ଦରକାର ନାହିଁ, କାରଣ ସରିଗଲା। ତ ବାସ୍, ମୁଁ ଏଠି ଲେଖିଦେଲି। ତ ମୁଁ କଣ କଲି? ଫାଷ୍ଟ କର୍ଲି ବ୍ରାକେଟ ଦେଇ ଷ୍ଟାର୍ଟ କଲି, ତାପରେ କର୍ଲି ବ୍ରାକେଟ ଦେଇ ଏଣ୍ଡ କଲି। ମାନେ ମୁଁ ଲେଖୁଛି ମାନେ କେମିତି ସେଟ୍ ଲେଖିବା। ମୁଁ ସାତଟା ଉପାଦାନ ନେଲି, ଇଏ ହଉଛି କଣ? ସପ୍ତାହର